ଘର ମୁହଁରେ ପୋତା ହୋଇଛି ପାଇପ୍, ପିଇବାକୁ କିନ୍ତୁ ପାଣି ନାହିଁ। ଦୁଇ ବର୍ଷ ହେଲା ପାଇପ୍ ବିଛାଇ ଚୁପ ବସିଛି ବିଭାଗ। ଏ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବିରିଗୁଡ଼ା ଗାଁ। ଏଠାରେ ପାଖାପାଖି 500 ପରିବାର ବସବାସ କରୁଛନ୍ତି। ଗାଁରେ ଅନେକ ସମସ୍ୟା ହୋଇଛି, କିନ୍ତୁ ମୂଳ ସମସ୍ୟା ହେଉଛି ପାନୀୟ ଜଳ। ପିଇବାକୁ ଶୁଦ୍ଧ ପାନୀୟ ଜଳ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ଗ୍ରାମ୍ୟ ପାନୀୟ ଜଳ ବିଭାଗ ପକ୍ଷରୁ 55 ଲକ୍ଷ ଟଙ୍କା ବ୍ୟୟରେ ପାଣି ଟାଙ୍କି ସହ ପ୍ରତ୍ୟେକ ଘର ଆଗରେ ପାଇପ୍ ପୋତା ଯାଇଛି, କିନ୍ତୁ ନିର୍ମାଣର 2 ବର୍ଷ ବିତି ଯାଇଥିଲେ ବି ପାଣି ଟିକିଏ ପାଇପାରୁନାହାନ୍ତି ଗ୍ରାମବାସୀ। ଆର୍ ଡବ୍ଲ୍ୟୁଏସ୍ଏସ୍ଏସ୍ ତରଫରୁ ଆଜକୁ 2 ବର୍ଷ ହେଲା ବୋର୍ କରାଯାଇଛି ଏବଂ ଟାଙ୍କି ନିର୍ମାଣ କରାଯାଇଛି 30,000 ଲିଟର ଟାଙ୍କିଟା, କିନ୍ତୁ ପାଣିର ଦେଖା ମିଳୁନାହିଁ। ଗାଁରେ ଆମେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛୁ ପିଇବା ପାଣି ପାଇଁ। ଆଉ ବର୍ଷା ଦିନ ହେଲେ ବିଶେଷ କରି ଆମେ ଝରଣା ପାଣି ଉପରେ ନିର୍ଭର କରୁଛୁ, କାରଣ ଆମ ପାଖରେ ପିଇବା ପାଣିର ପନ୍ଥା ନାହିଁ। ତେଣୁ ଆମେ ନିବେଦନ କରୁଛୁ କି ସରକାରଙ୍କୁ ଅଳ୍ପ କିଛି ଦିନ ଭିତରେ ଆମର ଗାଁ ଯେଉଁ ପାଣି ଟାଙ୍କି ଯେଉଁ ସଫା କରି ଏବଂ ପ୍ରତ୍ୟେକ ଘରକୁ ପାଇପ୍ ଯେଉଁ କନେକ୍ସନ୍ କରାଯାଏ ତା ଭିତରେ ପାଣି ଛାଡ଼ିବା ପାଇଁ। 2 ବର୍ଷ ହେଲାଣି ପାଣି ଛାଡ଼ିବା ପାଇଁ ଛାଡ଼ୁଛନ୍ତି, ସେ ପାଇପ୍ ପାଣି ବ୍ୟବହାର କରିବା ପାଇଁ ପାଣି ଟ୍ୟାଙ୍କି ଛାଡ଼ୁଛନ୍ତି, ଟ୍ୟାଙ୍କି ଥ୍ରୁ ସେ ସିଗ୍ନାଲ ଦେଖାଉଛନ୍ତି। ସିଗ୍ନାଲ ଦେଲା ପରେ ଆସୁନି ପାଣି, ତାଙ୍କୁ ହାଟେ ବାଟେ କରିବି ଆଉ ଜଣାପଡ଼ୁନି। ଏନେଇ ବିରିଗୁଡ଼ା ଗ୍ରାମବାସୀ ବହୁବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପ୍ରତ୍ୟେକ ଥର କେବଳ ପ୍ରତିଶ୍ରୁତି ଦେଉଥିବା ବେଳେ କୌଣସି ପ୍ରକାର ସୁବିଧା ଯୋଗାଇ ଦେଉନାହାନ୍ତି। ଆଗକୁ ଖରାଦିନ ଆସୁଥିବାରୁ ପାଣି ପାଇଁ ବହୁ ଅସୁବିଧା ଭୋଗିବାକୁ ପଡ଼ିବ, ତେଣୁ ତୁରନ୍ତ ଏହାର ସମାଧାନ କରି ପାନୀୟ ଜଳ ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଆର୍ଡବ୍ଲ୍ୟୁଏସ୍ଏସ୍ର ଯେଇ ଘଟଣାକୁ ହାଲୁକାର ସହ ନେଇ କିଛି ଅସୁବିଧା ଥିଲେ ପାଣି ଯାଉନଥିବ ବୋଲି କହିଛନ୍ତି। ଅନେକଥର ଆପ୍ଲିକେସନ୍ ଦେଲୁଣି, ତାପରେ ଆସିଲେ ମଧ୍ୟ କଥା କହିନେଉଛୁ, ତଥାପି ମଧ୍ୟ ଶୁଣୁନାହାନ୍ତି। IWRS ମଧ୍ୟ କିଛି କାମ କରୁନାହାନ୍ତି, ଆଉ ପାଣି ଛାଡ଼ୁଛୁ ଛାଡ଼ୁଛୁ ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ଛାଡ଼ୁନାହିଁ। ଦୀର୍ଘ 2 ବର୍ଷ ହେଲାଣି ଉପରେ ହେଲାଣି, ତାପରେ ମଧ୍ୟ କିଛି କରୁନାହାନ୍ତି। ପ୍ରୋବ୍ଲେମ୍ ଥିଲେ ମେବି ସେ ଯାଉନଥିବ, ନହେଲେ ଆମର ସେ କରେଣ୍ଟ ଠିକ୍ ସେ ରହୁନଥିବ, ସେଇ ପ୍ରୋବ୍ଲେମ୍ କା ହେଇଥିଲେ ହେଇଥିବ। ତେବେ ଏଠି ପ୍ରଶ୍ନ ଉଠୁଛି, ପାଣି ଟାଙ୍କି ଏବଂ ପାଇପ୍ ବିଛା ଯିବା ପରେ ବି କାହିଁକି ଲୋକଙ୍କୁ ମିଳୁନି ପାଣି? ପ୍ରକଳ୍ପ କେତେ ଦୂର କାର୍ଯ୍ୟକାରୀ ହେଉଛି ତାର ତଦାରଖ କରିବା କ'ଣ ବିଭାଗର ଦାୟିତ୍ୱ ରହେ? ତେବେ ବିରିଗୁଡ଼ାବାସୀଙ୍କ ପାନୀୟ ଜଳ ସମସ୍ୟା କେବେ ଦୂର ହେବ ତାକୁ ହିଁ ଅପେକ୍ଷା। କୋରାପୁଟ ନାରାୟଣ ପାଟଣାରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।